वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। जग हे अनंत तुम्हें, जगी उठ धरा धामी। ଶକ୍ତି ତୁମେ ଜାଗ, ଏବଂ ଆମେ ଯେତେବେଳେ ପର୍ଯ୍ୟନ୍ତ ନ ଚାହିଁବା ସେ ଅନନ୍ତ ଶକ୍ତି ଜାଗ୍ରତ ହେବେ କିପରି? ଆଗେ ଆମ ଭିତରେ ଶ୍ରଦ୍ଧା ଆସିବା ଦରକାର। ଯଦି ଆମ ଭିତରେ ଶ୍ରଦ୍ଧା ନାହିଁ, ଯଦି ଆମେ ଶ୍ରଦ୍ଧା ନଥିବ ନା ଆମ ଭିତରେ, ଆମେ କୌଣସି କଥା ଶୁଣିପାରିବାନି। ଏଥିରେ ଶୁଣିଲେ ସିନା ଆମେ ବୁଝିବା, ବୁଝିଲେ ସିନା ଆମ ଜୀବନରେ ଲଗେଇବା, ଆମ ଜୀବନର ଚର୍ଚ୍ଚାରେ ଆମେ ଲଗେଇବା। ଆମେ ସେ ଆନନ୍ଦମୟ, ସେ ବ୍ରହ୍ମାଣ୍ଡ ପାଳକ, ସେ ବିଶ୍ୱକର୍ତ୍ତାଙ୍କୁ ଆମେ ଖୋଜିବା। କେଉଁଠି ଖୋଜିବା ତାଙ୍କୁ? ତୁମେ ଯେତେ ଯେଉଁଠି ଖୋଜ ନା କାହିଁକି, ଯେତେ ମହାପୁରୁଷ ଆସିଥାନ୍ତୁ ନା କାହିଁକି, ସମସ୍ତେ ଆଗେ ଶରୀର ଉପରେ, ଶରୀରକୁ ଆଗେ ଗୁରୁତ୍ୱ ଦେଇଛନ୍ତି, ଶରୀର ତତ୍ତ୍ୱ ଉପରେ ଆଗେ ଗୁରୁତ୍ୱ ଦେଇଛନ୍ତି।
କିଏ କହିଛନ୍ତି ଦେହ ସିନା ମୋର ପାପର ମନ୍ଦିର ମନ କିନ୍ତୁ ପୂଜା ଫୁଲ। ପୁଣି କିଏ କହିଛନ୍ତି ଇ ମାନେ ଦେହକୁ ଶ୍ରୀମନ୍ଦିର ସହିତ ତୁଳନା କରିଛନ୍ତି। କିଏ କେତେ ପ୍ରକାର ନିଜର ଶରୀରକୁ ତୁଳନା କରିଛନ୍ତି। ସେମାନେ ଭଲ ଭାବରେ ଜାଣିଛନ୍ତି ଆମେ ଯେତେ ଯେଉଁଠି ବୁଲିଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ସେଇ ଶକ୍ତିକୁ ଆମ ଭିତରେ ସେ ଅନନ୍ତ ଶକ୍ତିକୁ ଜାଗ୍ରତ ନ କରେ ଯେ ସେତେବେଳେ ପର୍ଯ୍ୟନ୍ତ ଆମେ ଘୁରି ବୁଲୁଥିବା ଯେ ବୁଲୁଥିବା। ଆଜି ସେଇ ସତ୍ୟଜିତ ସେ ସୂର୍ଯ୍ୟଙ୍କୁ ଭଲ ପାଉଥିଲେ। ଆପଣମାନେ ମଧ୍ୟ ଦେଖିବେ ଗାଁମାନଙ୍କରେ ଯେତେବେଳେ ଗାଁମାନଙ୍କରେ ଯେଉଁମାନେ ପୁଷ୍କରିଣୀରେ ସ୍ନାନ କରନ୍ତି, ସ୍ନାନ କରିସାରିବା ପରେ ସେମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି। ଏବେ ବି ଗାଁରେ ମାଆମାନେ ତୁଳସୀ ଚଉରା ତୁଳସୀ ଗଛ ମୂଳରେ ବୃନ୍ଦାବତୀଙ୍କ ମୂଳରେ ସେଇଠି ହିଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି ଏବଂ ତୁଳସୀ ଚଉରା ମୂଳେ ଜଳଦାନ କରନ୍ତି। ଯଦି ଏସବୁ କଥାଗୁଡ଼ିକ ଆମେ ଯଦି ଗୁରୁତ୍ୱ ନ ଦେବା, ଏସବୁ କଥା ଭିତରେ ସାଇଣ୍ଟିଫିକ୍ ରିଜନ୍ ରହିଛି, ଏହା ଭିତରେ କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଛି, ଖାଲି ଖାଲି ନୁହଁ ଯେ ପୂର୍ବାଚାର୍ଯ୍ୟମାନେ ଏତେ ମୂର୍ଖ ନଥିଲେ ଯେ ଏଇଥିପାଇଁ କରିଦେଲେ। ସୂର୍ଯ୍ୟକୁ ଜଳଦାନ କରିବା ଦ୍ୱାରା ସେ ଜଳରୁ କିଛି ଅଂଶ ବାଷ୍ପରେ ପରିଣତ ହୁଏ, ଭଲ ବର୍ଷା ହେବାରେ ମୁଖ୍ୟ କାରଣ ହୁଏ। ପ୍ରତି ଘରେ ଘରେ ଯଦି ସୂର୍ଯ୍ୟଙ୍କୁ ଜଳଦାନ କରିବେ ସୂର୍ଯ୍ୟଙ୍କର ସେଇ ଏବଂ ଆଉ ଗୋଟେ କଥାକୁ ଲକ୍ଷ୍ୟ ରଖିବେ, ସେ ସୂର୍ଯ୍ୟଙ୍କୁ ଜଳଦାନ କରିବା ବେଳେ ସୂର୍ଯ୍ୟଙ୍କର ରଶ୍ମି ସହିତ ଗୋଟିଏ ଜଳକୁ ମାନେ କ୍ରସ୍ କରିକି ଆଖିରେ ଗୋଟେ କିରଣ ପଡ଼େ, ସେ କିରଣଟା ଆଖିକୁ ହିଁ ସୁଦୃଢ଼ କରେ, ମାନେ ଆଖିକୁ ନିର୍ମଳ କରେ, ଆଖିର ଶକ୍ତିକୁ ବୃଦ୍ଧି କରେ, ମନକୁ ସେଇ ଶକ୍ତିକୁ ସେଇ ରେଟା ଯେତେବେଳେ ଆଖିରେ ପଡ଼େ ଆମ ମାନସିକ ସ୍ତରରେ ତାକୁ ଶାନ୍ତ କରେ, ମନକୁ ଶାନ୍ତ କରେ। ଏସବୁ କଥାକୁ ଯେଉଁମାନେ କରିଥିଲେ ପୂର୍ବାଚାର୍ଯ୍ୟମାନେ ସେ ବହୁତ ବିଚାର କରିକି ସବୁ ତିଆରି କରିଛନ୍ତି। ଏ ସୂର୍ଯ୍ୟଙ୍କୁ ଜଳଦାନ କରୁ କରୁ ସୂର୍ଯ୍ୟଙ୍କର କୃପା ପ୍ରାପ୍ତ ହେଲେ ଆମେ ଖୋଜୁଛେ ପରମବ୍ରହ୍ମଙ୍କୁ। ସେ ପରମବ୍ରହ୍ମ ସୂର୍ଯ୍ୟ ହେଉଛନ୍ତି ପରମବ୍ରହ୍ମ। ଆପଣ ଦେଖିବେ ଗୀତାରେ କହିଛନ୍ତି କ'ଣ ନା, ମୁଁ ସୂର୍ଯ୍ୟଙ୍କ ପୁତ୍ର ମନୁ ମନୁ ପୁତ୍ର ମାନେ ଏଇଭଳି ଭାବରେ କହିକି ଯାଇଛନ୍ତି, ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରୁଛନ୍ତି। ତେଣୁ ଆପଣମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ପ୍ରତିଦିନ ସ୍ନାନ କରିବା ବେଳେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆପଣ ସହରରେ ଥାନ୍ତୁ, ଗାଁରେ ଥାନ୍ତୁ, ପୋଖରୀରେ ଥାନ୍ତୁ, ବାଥରୁମ୍ରେ ସ୍ନାନ କରନ୍ତୁ, ଯେଉଁଠି ଥାନ୍ତୁ, ଆପଣ ସୂର୍ଯ୍ୟଙ୍କୁ ସ୍ମରଣ କରିକି ସେ ଜଳଦାନ କରନ୍ତୁ। ଏଠି ସତ୍ରାଜିତ ଯେଉଁ ସାମନ୍ତକ ମଣିକୁ ସୂର୍ଯ୍ୟଙ୍କ ଠାରୁ ପାଇଥିଲେ, ରାଜା ପରୀକ୍ଷିତ ପଚାରିଛନ୍ତି ଶୁକଦେବଙ୍କୁ ଯେ କେମିତି କେଉଁଭଳି ଭାବରେ ସେ ସତ୍ରାଜିତ ପାଇଥିଲେ। ଭାଗବତ କହୁଛନ୍ତି ସୁନ୍ଦର ଭାବରେ, କହ କେ ମନ୍ତେ ସତ୍ରାଜିତ କୃଷ୍ଣ ବିଷୟେ ବିପରୀତ। ଆଣିଲା ରତ୍ନମଣି ଦୁହି ତା ତୁଲେ ଦେଲାଣି। କି ଦ୍ରୋହ କଲା ଯଦୁପୁରେ ସ୍ୱଜନ ବାନ୍ଧବ ବେଭାରେ। କହନ୍ତି ବ୍ୟାସ ସୁତ ରାଜନ ଶୁଣ ଏକଚିତ। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଅନେକ ତପେ ସତ୍ରାଜିତ ସୂର୍ଯ୍ୟ ସଙ୍ଗତେ ହେଲା ମିତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
चिते दिनमणि आपणा कंठु रत्नमणि गोविंद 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 पदु गणुचि मकरंद ए मन्ते मणि कठिन भरी आनन्दे गला निज पुरी गोविंद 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 पदु गणुचि मकरंद यही भावे सीए मैंने सूर्य बेकर जो श्यामक मणि था से मणि को देते सत्राजित सत्राजित सान भाई प्रसन्न प्रसन्न प्रसन्नजित को देते ये प्रसन्नजित कौन करते ना जंगल को शिकार करने तपे आदित्य सेवा करी आसई मणि कंठे भरी मणिकिरण रवि प्राय तुम्भे नकर मने भय यमते कही भगवान अक्ष क्रीड़े देले मन यमते सत्राजित गला निज भुवने विजय कला नित्य उत्सव तार पूरे देव मंदिर विप्रवरे माने से सामंतक मणि द्वारा प्रतिदिन उत्सव होला प्रतिदिन आनंद आनंद जोटी हुए सेठी उत्सव हुए प्रतिदिन आनंद उत्सव रे सेठी कालातिपात कले किंतु दिनकर कथा कौन है दिने भागवत कौन से आम टे भागवत पदगुड़ पवित्र पद आम टे पढ़ीदबा उचित हे मन्ते गला दिना केते सुन राजन एकतीते गोविंद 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 पदु गणुचि मकरंद दिने क प्रभु जगन्नाथ गृहे अणाई सत्राजित गोविंद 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 पदु गणुचि मकरंद कहन्ति प्रभु चक्रपाणी उग्रसेन को दियो मणि गोविंद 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 पदु गणुचि मकरंद एहा भंडारे नाही धन मणि पूजु किछि दिन गोविंद ଉଗ୍ରସେନର ଭଣ୍ଡାରରେ ଧନ ସମ୍ପତ୍ତି ଆଉ ନାହିଁ ଉଗ୍ରସେନ ଭଣ୍ଡାରରେ ଯେଉଁ ଧନ ସମ୍ପତ୍ତି ନାହିଁ ଭଗବାନ କ'ଣ କଲେ ନା ଇଏ ସତ୍ରାଜିତ ପାଖରେ ପହଞ୍ଚି ଯଦି ଏବଂ କହିଛନ୍ତି ତୁମ ପାଖରେ ଯେଉଁ ଶ୍ୟାମନ୍ତକ ମଣି ଅଛି କିଛି ଦିନ ଦିଅ ସେ କିଛି ଦିନ ନେଇକି ଯଦି ରଖନ୍ତି ତାହେଲେ ତାଙ୍କ ଭଣ୍ଡାରରେ କିଛି ଧନରତ୍ନ ଆସିଯାଆନ୍ତା ତାଙ୍କ ରାଜ୍ୟରେ ଅଭାବ ପଡ଼ୁଛି ଆସିଯାଆନ୍ତା କ'ଣ ଅଭାବ ପଡ଼ୁଛି ତାଙ୍କୁ କହିଛନ୍ତି दुर्भिक्ष मारी भय नाही अशुभ त्रास न लागई गोविंद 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 गणुचि मकरंद सर्प विघात आदि तोर संजोग गोविंद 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 गणुचि मकरंद जहि पूजन्ति रत्नमणि तहि न थान्ति माया प्राणी गोविंद गोविंद
ଦୁର୍ଶନଙ୍କୁ କହିଛନ୍ତି ଭଗବାନ କୃଷ୍ଣ ଯେ ସେ ରାଜ୍ୟରେ ଦୁର୍ଭିକ୍ଷ ନାହିଁ, କାହାକୁ ସର୍ପାଘାତ ନାହିଁ, ସେ ରାଜ୍ୟରେ ଆଉ ଅଶୁଭର କିଛି ଲକ୍ଷଣ ନାହିଁ, ତେଣୁକରି ଆମେ ତାକୁ ମାଗିବା। ତେଣୁ ଭଗବାନ କୃଷ୍ଣ କ'ଣ କରିଛନ୍ତି ନା, ସିଏ ସତ୍ରାଜିତଙ୍କ ପାଖରେ ଏସବୁ କଥା କହିଛନ୍ତି ଯେ ଆପଣ ଚାହିଁଲେ ହିଁ ତାଙ୍କ ରାଜ୍ୟରେ ଯେଉଁ ଅଭାବ ପଡ଼ି ସେ ଅଭାବ ଦୂରୀଭୂତ ହୋଇଯିବ, ଆପଣ ଟିକେ କରୁଣା କରିକି ସେ ମଣିଟିକୁ ଆପଣ ଟିକେ ଦିଅନ୍ତୁ। କିନ୍ତୁ ସତ୍ରାଜିତ ଏକୁ ଶୁଣିବା ପରେ କ'ଣ କରୁଛନ୍ତି, ଶୁଣି ଗୋବିନ୍ଦର ବଚନ ଭାଳଇ ସତ୍ରାଜିତ ମନ, ଗୋବିନ୍ଦ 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 ପଶୁ ଗଡ଼ୁଛି ମକର, ଦିନକୁ ଦିନ ଅଷ୍ଟଭାର ସୁବର୍ଣ୍ଣ ଭଣ୍ଡାରେ ମୋର, ଗୋବିନ୍ଦ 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 ପଶୁ ଗଡ଼ୁଛି ମକର, କେ ମନ୍ତେ ଦେବୀ ରତ୍ନମଣି ଏ ମନ୍ତେ ଭାଳି ହେଲା ତୁନି, ଗୋବିନ୍ଦ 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 ପଶୁ ଗଡ଼ୁଛି ମକର, ଅର୍ଥ କାମୁକ ଧନ ଆସେ ପଡ଼ିଲା ମାୟା ମୋ ପାଶେ, ଗୋବିନ୍ଦ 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 ପଶୁ ଗଡ଼ୁଛି ମକର, ଦେବା ନ ଦେବା ନ ବୋଇଲା କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା, ଗୋବିନ୍ଦ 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 ପଶୁ ଗଡ଼ୁଛି ମକର, ନିରାଶ କରି ଚକ୍ର ଧରେ ପିଲା ପଣା ମନ୍ଦିରେ, ଗୋବିନ୍ଦ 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 ପଶୁ ଗଡ଼ୁଛି ମକର, ମନ୍ତେ ଶୁଣ ନରନାଥ ପ୍ରସନ୍ନ ନାମେ ତାର ଭ୍ରାତ, ଗୋବିନ୍ଦ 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 ପଶୁ ଗଡ଼ୁଛି ମକର, ସେ ରତ୍ନମଣି କଣ୍ଠେ ଭରି ଅଶ୍ୱ ଉପରେ ବିଜେ କରି, ଗୋବିନ୍ଦ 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 ପଶୁ ଗଡ଼ୁଛି ମକର। ଭଗବାନ କୃଷ୍ଣ ସେଦିନ ମାଗିଥିଲେ ସେଇ ମଣିଟିକୁ, ଯେତେ ମଣିଟାକୁ ଦେଲେ ଅଭାବଟା ଟିକେ ପୂରଣ ହେଇଯାଆନ୍ତା, ଆଉ କାହାର ଅଭାବ ପୂରଣ ହବ, ଉଗ୍ରସେନଙ୍କର, ଉଗ୍ରସେନଙ୍କ ପାଇଁ ମାଗିଥିଲେ। ଇଏ କିନ୍ତୁ ମନା କଲେ, ସତ୍ରାଜିତ କହିଲେ ମୋର ଭାର ଭାର ସୁନା ହେଉଛି ପ୍ରତିଦିନ, ମୁଁ ଯଦି ଦେଇଦେବି ତାହେଲେ ମୋର ଯଦି ଅଭାବ ପଡ଼ିଲା କି କ'ଣ ପଡ଼ିଲା କି ହଁ କି ନା କିଛି କହିଲେନି, ଭଗବାନ କୃଷ୍ଣଙ୍କର କଥାକୁ ଅବମାନନା କରିକି ଚାଲିଗଲେ। ଠିକ ଅଛି, ଅବମାନନା କରି ସେଥିରେ ଚାଲିଗଲେ, କିନ୍ତୁ ଦେଖନ୍ତୁ ଭଗବାନଙ୍କର ସଂଯୋଗ କିଭଳି, ଆଜି ଯିଏ ଅବମାନନା କରିକି ଚାଲିଗଲେ, ଯେଉଁ ସତ୍ରାଜିତ ଅବମାନନା କରିକି ଚାଲିଗଲେ ତାଙ୍କ ଭାଇ ପ୍ରସନ୍ନଜିତ, ସେ କ'ଣ କରିଛନ୍ତି ନା, ସେ ଶ୍ୟାମନ୍ତଙ୍କ ମଣିକୁ ଧାରଣ କରି ତାଙ୍କ ପରିବାରର ତାଙ୍କ ବଡ଼ ଭାଇ, ମାନେ ତାଙ୍କ ସାନ ବଡ଼ ଭାଇ ହେଉଛନ୍ତି ସତ୍ରାଜିତ, ସାନ ଭାଇ ହେଉଛନ୍ତି ପ୍ରସନ୍ନସନ, ବେକରେ ଧାରଣ କରିକି ମୃଗୟା ବିନୋଦ କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ମୃଗ ମାରିବେ ଜଙ୍ଗଲକୁ ଯାଇଛନ୍ତି। ଆଉ ଜଙ୍ଗଲରେ ଯାଇକି ବୁଲିଲେ, ଜଙ୍ଗଲରେ ସରତୀର ଧରିକି ବୁଲୁଛନ୍ତି ବୁଲୁଛନ୍ତି, ଗୋଟେ ବିରାଟ ବଡ଼ ସିଂହ ଆସିଲା ଆକ୍ରମଣ କରିଲା, ତା କାରଣ ଥିଲା କ'ଣ ନା, ଇଏ ଯେଉଁ ଶ୍ୟାମନ୍ତକ ମଣି ଚକଚକ ଦେଖାଯାଉଛି, ସିଏ ଆକ୍ରମଣ କଲା ଏକାଧାର ଶ୍ୟାମନ୍ତକ ମଣି, ଶ୍ୟାମନ୍ତକ ଭଳି ପାଟିରେ ଧରିକି ସିଏ ନେଇକି ପଳେଇଲା, ମରିଲା କିଏ ନା ପ୍ରସନ୍ନଜିତ, ଏଠି ମୃତ୍ୟୁବରଣ କରିଲେ, ବାଘ ଆକ୍ରମଣ ମାନେ ସିଂହ ଆକ୍ରମଣ କଲା ମୃତ୍ୟୁବରଣ କରିଲେ, ଏବଂ ତାଙ୍କ ବେକରେ ଥିବା ଯେଉଁ ମଣିକୁ ନେଇକି ଚାଲିଗଲେ, ଶ୍ୟାମନ୍ତଙ୍କ ମଣିକି ନେଇକି ଚାଲିଲେ ଗୋଟେ ଗୁମ୍ଫା ଭିତରକୁ ପଳେଇଲେ। ଇଏ ଯେଉଁ ଗୁମ୍ଫା ଭିତରକୁ ଗଲେ ନା, ସେ ଗୁମ୍ଫା ଭିତରେ ଅନେକ ଭଲ୍ଲୁକମାନେ ଥିଲେ, ଭାଗବତ କହୁଛନ୍ତି କ'ଣ, ଗ୍ରହ ଗହନ ବନେ ସିଂହ ଥିଲା, ପ୍ରସନ୍ନ ଦେଖି ଓ ଗାଳିଲା, ଗୋବିନ୍ଦ ଗୋବିନ୍ଦ
ଅଶ୍ୱ ସହିତେ ତାକୁ ମାରି ଅଶ୍ୱ ସହିତେ ତାକୁ ମାରି ଗୋବିନ୍ଦ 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 ବଢୁଛି ମକର ଅଶ୍ୱ ସହିତ ତାକୁ ମାରିଦେଲା ସିଂହ ଏବଂ ସେ ସିଂହ କ'ଣ କଲା ନା ସିଂହ ସେ ମଣିଟାକୁ ଧରିକି ଯାଇକି ପହଞ୍ଚିଗଲା ଗୁମ୍ଫା ପାଖରେ ଭାଲୁଙ୍କ ରୂପ ସେ ସ୍ୱଭାବି ଧାଇଁଲା ସିଂହ ଦେଖିବେ ଗେ ଗୋବିନ୍ଦ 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 ପର୍ବତ ନିକଟେ ମିଳିଲା ତହିଁ ଜାମ୍ବବ ବୀର ଥିଲା ଗୋବିନ୍ଦ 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 ଗଡ଼ୁଛି ମକର ସେ ମଣି ଘେନି ଅତି ଖରେ ପଶିଲା ପାତାଳ ବିବରେ ଗୋବିନ୍ଦ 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 ଗଡ଼ୁଛି ମକର ସେ ଭଲୁକ ଦେଖିଦେଲେ ସେ ଭଲୁକ କିଏ ସିଏ ତ୍ରେତୀୟା ଯୁଗର ଜାମ୍ବବାନ ସେ ଜାମ୍ବବାନ କିଏ ନା ରାମଙ୍କର ଜଣେ ବଡ଼ ପରମ ଭକ୍ତ ଯାହାଙ୍କୁ ଅମର ବୋଲି କୁହାଯାଏ ସିଏ ଅମର ସିଏ ମୃତ୍ୟୁବରଣ କରିନଥିଲା ଜାମ୍ବବାନଙ୍କ ପାଖରେ ବର୍ତ୍ତମାନ ସେ ଶ୍ୟାମନ୍ତକ ମଣି ପହଞ୍ଚିଗଲା ପହଞ୍ଚିଗଲା ପରେ କ'ଣ ହେଲା ଆସନ୍ତାକାଲି ସକାଳ 6 ଘଟିକାରେ ଶୁଣିବା ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ ଭାବରେ ପ୍ରେମରେ କହିବା ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ କିଞ୍ଚିତ କରୁଣା କଲେ ଦୁଃଖୀ ଦୁଃଖ ନ ରହିବ କିଞ୍ଚିତ କରୁଣା କଲେ ଦୁଃଖୀ ଦୁଃଖ ନ ରହିବ ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ କିଞ୍ଚିତ କରୁଣା କଲେ ଦୁଃଖୀ ଦୁଃଖ ନ ରହିବ କିଞ୍ଚିତ କରୁଣା କଲେ ଦୁଃଖୀ ଦୁଃଖ ନ ରହିବ ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।